ମିଡ଼ିଆ ଯେଉଁପରି ଭାବରେ ଚିତ୍ରଣ କରିଛି, ବାସ୍ତବ ଚିତ୍ର ଗୋଟେ ଦେଇଛି, ଯାହାଫଳରେ ଆମେ ନ ଜାଣିଥିବା ଲୋକ ମଧ୍ୟ ସବୁ ଜାଣିଗଲେଣି କଥାଟା କ'ଣ। ଏବଂ ପ୍ରଥମରୁ ହୁଏତ ଆମର ଗୋଟେ ଧାରଣା, ଅଲଗା ଧାରଣା ଥିଲା ଯେ କ'ଣ ଗୋଟେ ମାନବବାଦ ହେଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ୟା ଭିତରେ ଏତେ ରହସ୍ୟ ଅଛି, ଏତେ ଶୋଷଣ ପ୍ରକ୍ରିୟା ଅଛି, ସେଇଟା ଜାଣିଲା ପରେ ଯେଉଁମାନେ ତାକୁ ଟିକେ ବିରୋଧ କରୁଛନ୍ତି, ଦରକାର ପଡ଼ିଲେ ତାକୁ ମାରି ଦିଆହେଉଛି। ଏବଂ ସେହି ସଂକ୍ରାନ୍ତରେ ମଧ୍ୟ FIR ବି ହୋଇଯାଇଛି, ଏବଂ ଲୋକ ଆରେଷ୍ଟ ବି ହେଲେଣି। ଏବଂ ସେ FIR ଯିଏ ପ୍ରକୃତରେ ଆବେଟର, ଯେକୌଣସି ଅପରାଧ ହୁଏ ଆବେଟର ହେଉଛି ବେଶୀ ଦୋଷୀ। ଏବଂ ସେଥିରେ ମାନସ ଦାସକୁ ସେମାନେ ଆବେଟର ହିସାବରେ ସମସ୍ତେ କହୁଛନ୍ତି। ଏବେ ମୁଁ ଖବର ପାଇଲି ଯେ ଯେଉଁ ବାପ ପୁଅକୁ ମାଡ଼ ହୋଇଥିଲା, ସେମାନେ ସେ ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଏହା ବିରୁଦ୍ଧରେ ଦେଇଥିବାରୁ ବର୍ତ୍ତମାନ BJD-ବାଲା ଯାଇ ତାକୁ ଆକ୍ରମଣ କରୁଛନ୍ତି କାଲି ରାତିରେ। ତେଣୁ ସେମାନେ ଭୟଭୀତ ହେଉଛନ୍ତି। ତେଣୁ ଏହିପରି ଅବସ୍ଥାରେ ଏତେ ବଡ଼ ଘଟଣା ଘଟିଲେ ମଧ୍ୟ ଏ ଯେଉଁ ପଦାକୁ ଆସୁନଥିଲା କେବଳ ଭୟର କାରଣ, ଏବଂ ଭୟ କରିବା ପାଇଁ ସେ ଆଗରୁ ମଧ୍ୟ ଗୋଟେ ପରିବେଶ ତିଆରି କରିଦେଇଛନ୍ତି। କ'ଣ ନା, BJD-ର ସେତେବେଳେ ଯିଏ MP ଥିଲେ ଏବଂ MLA ଥିଲେ ତାକୁ ନେଇ ସଭା କରିଛନ୍ତି, ଏବଂ ନିଜେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବେକରେ ଉତ୍ତରୀ ପକାଉଛନ୍ତି, ଏବଂ ସେ ନନ୍ଦ ଯାଇକରି ମୁଣ୍ଡିଆ ମାରୁଛି। ତେଣୁ ଏହିପରି ଯେଉଁ ପରିବେଶ, ସେଥିରେ ଆଡ଼ମିନିଷ୍ଟ୍ରେସନ ବାଲା ଭୟ କରିବେ ନା ନାହିଁ? ଯଦି ଆଡ଼ମିନିଷ୍ଟ୍ରେସନ ଭୟଭୀତ ହେଉଛି ପ୍ରକୃତ ଘଟଣା ଜଣାଇବା ପାଇଁ, ଲୋକଙ୍କର ଅବସ୍ଥା କ'ଣ ହେବ? ତେଣୁ ଏହିପରି ଯେଉଁ ଭୟର ବାତାବରଣ ହୋଇଛି ବର୍ତ୍ତମାନ, ଯେଉଁମାନେ ଆମ ସାମାଜିକ ସଂଗଠନ ଯେତେ ଅଛି ଓଡ଼ିଶାରେ, ଏହି ଦଳିତ ଆଦିବାସୀ ଏବଂ ସଂଖ୍ୟାଲଘୁ ଭାଇମାନଙ୍କ ପାଇଁ, ସେ ସମସ୍ତେ ମିଳିତ ଭାବରେ ଆଜି SP ଓ କଲେକ୍ଟରକୁ ଏହି ବିଷୟରେ କୁହାଯିବ, ଏବଂ ତୁରନ୍ତ ଯିଏ ଆବେଟର ତାକୁ ଗୁରୁତର ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବ, ଏବଂ FIR ଅନୁସାରେ ତାକୁ ଆରେଷ୍ଟ କରିବ। ମୁଁ କହୁଛି ମାନେ, ତେଣୁ ସେ ଜିଲ୍ଲା ପୋଲିସଟା କାହିଁକି ବସିଛି, ଯେହେତୁ ସେ ଲୋକକୁ ଉତ୍ତରୀ ମୁଖ୍ୟମନ୍ତ୍ରୀ ପିନ୍ଧାଉଛନ୍ତି ଟୋଟାଲି। ତେଣୁ ହଁ, BJD ଲିଙ୍କରେ ଏଠି ଆମେ ତାଲିବାନ କଥା ଶୁଣୁ ଯେ, କିନ୍ତୁ ଏଠି ବାସ୍ତବରେ ଦେଖିଲେ ଯେ କ'ଣ ପ୍ରକୃତରେ ସେଠି ତାଲିବାନ ବ୍ୟବସ୍ଥା ଘଟଣା ହେଲା ପରେ ଆପଣ ଜାଣିଲେ ନା ଆଗରୁ ବି ଜାଣିଥିଲେ? ନା, ଆଗରୁ କେବଳ କିଛି ଦିନ ପୂର୍ବରୁ ଆମେ ଜାଣିଥିଲୁ ଯେ ମାନବବାଦ କଥା ଚର୍ଚ୍ଚା ହେଉଛି। ଏବେ ଦାବି ଯେଉଁ ଆପଣ ରଖୁଛନ୍ତି ନିର୍ଦ୍ଦିଷ୍ଟ ଦାବି ହେଉଛି ମାନସ ଦାସ, ଯିଏ ଏଇ ବ୍ୟବସ୍ଥାର ଆବେଟର, ତାକୁ ତୁରନ୍ତ ଗିରଫ କରାଯାଉ, ଏବଂ ଯେତେ ଦଣ୍ଡ ଦିଆଯାଉ ତାକୁ ଦିଆଯାଉ, ବରଂ ଯେଉଁମାନେ ତା କଥାରେ ପଡ଼ି ଆରେଷ୍ଟ ହେଉଛନ୍ତି ସେମାନେ ଏହା ଅପେକ୍ଷା ବେଶୀ କମ୍ ଅପରାଧୀ।